ଆଲୋଚନା କରିବା ରୁଆଧାନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ମୁଁ ଅସିତ କୁମାର ପ୍ରଧାନ ମୁଁ ସନ୍ଧ୍ୟାରାଣୀ ଦଲାଲ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ଏନ୍ ଆର୍ ଆର୍ ଆଇ ବାର୍ତ୍ତା କାର୍ଯ୍ୟକ୍ରମକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ ରୁଆଧାନ କରିବାକୁ ଯାଉଥିବା ଚାଷୀ ଭାଇମାନେ ଏକ ଏକର ଜମିରେ ଧାନ ରୋଇବା ପାଇଁ ତିନିଶହ କୋଡ଼ିଏ ବର୍ଗ ମିଟରର ତଳି ଘେରା ପ୍ରସ୍ତୁତ କରନ୍ତୁ ଦଶ ସେଣ୍ଟିମିଟର ଉଚ୍ଚ ଏକରୁ ଦେଢ଼ ମିଟର ପ୍ରସ୍ତବିଶିଷ୍ଟ ଅଞ୍ଚଳରେ তঘেৰা কৰো ভাল জলচেচন জল নিষ্কাশন পাই দুই তলিঘেৰা মধ্য তিৰিমিটৰ ব্যৱধান ৰখত বিহন বিশোধন কৰিব নিহি আৱশ্যক তলিঘেৰাপাই এক কেজি বিহন প্ৰতি দশ গ্ৰাম ট্ৰাইকোডৰমা ভিৰি ডিৰে বিশোধন কৰিব ব্যৱহাৰ কৰোঁ তলিঘেৰাৰে ঘ নিণ কৰিব বিহন বুণিবাৰ তিনি দিনত একৰ পিছা অশী গ্ৰাম ପାଇରାଜ ଓ ସଲଫିରା ନିଥାଇଲ୍ ଶହେ ଅଠେଇଶ ଲିଟର ଜଳରେ ମିଶାଇ ସିଞ୍ଚନ କରନ୍ତୁ ମୁଖ୍ୟ ଜମିକୁ ସାତରୁ ଦଶ ଦିନ ବ୍ୟବଧାନରେ ଦୁଇଥର କାଦୁଅ କରି ଭଲ ଭାବେ ସମତଳ କରିଦିଅନ୍ତୁ ପ୍ରଥମ କାଦୁଅ ପୂର୍ବରୁ ଏକର ପ୍ରତି ଆଠ କୁଇଣ୍ଟାଲ ସଢ଼ା ଗୋବର ଖତ ପ୍ରୟୋଗ କରନ୍ତୁ ସବୁଜ ସାର ହିସାବରେ ଧଣିଚାକୁ ଜମି ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ କାଦୁଅ କରିବା ସମୟରେ ବ୍ୟବହାର କରନ୍ତୁ ଅଧିକ ଅମଳକ୍ଷମ ବିହନରେ ଜମି ପ୍ରସ୍ତୁତିର ଶେଷ ସମୟରେ ଚଉରାଳିଶ କେଜି ଡିଏ ପି ସହିତ ତେତିଶ କେଜି ଏମ୍ଓ ପି କିମ୍ବା ବାଇଶ କେଜି ୟୁରିଆ ସହିତ ଶହେ ପଚିଶ କେଜି ଏସ୍ଏସ୍ ପି ଏବଂ ତେତିଶ କେଜି ଏମ୍ଓ ପି ମିଶାଇ ପ୍ରାଥମିକ ସାର ଭାବେ ପ୍ରୟୋଗ କରନ୍ତୁ ବାଲିଆ ଜମିରେ ଚଉରାଳିଶ କେଜି ଡିଏ ପି ସହିତ ସାଢ଼େ ଷୋହଳ କେଜି ଏମ୍ଓ ପି କିମ୍ବା বাইশ কেজি ইউর সহ শহে পঁচিশ কেজি এসএসপি এবং সাড়ে ষোল কেজি এম ওপি ব্যবহার করে পে শঙ্কর জাতীয় বিহন জমি প্রস্তুতির শেষ সময় বাউন কেজি ডিএপি সহ তিরিশ কেজি এম ওপি কিংবা ছবিশ কেজি ইউরিয়া সহিত শহে পচাশ কেজি এসএসপি এবং তিরিশ কেজি এম ওপি মিশাই প্রাথমিক সার ভাবে প্রয়োগ করত যে জমি জিঙ্ক অর্থাৎ দস্তার পরিমাণ কম থাক এক একর পিছা জিঙ্ক সলফেট দশ কেজি দুই বর্ষকু থাক জমি প্রস্তুতির শেষ সময় প্রয়োগ করতু চাষী মানে দুই বর্ষকু থাক জমি ব্যবহার করা যায় যে জমি বরণ পরিমাণ অভাব থাকে সেই জমি একর পিছা দুই কেজি বোরাস জমি প্রস্তুতির শেষ সময় প্রয়োগ করতু চাষি ভাই মানে পঁচিশ রু দিনর তলি, ଧାଡ଼ିକୁ ଧାଡ଼ି ଆଠ ଇଞ୍ଚ ବୁଦାକୁ ବୁଦା ଛଅ ଇଞ୍ଚ ବ୍ୟବଧାନରେ ବୁଦା ପ୍ରତି ଦୁଇରୁ ତିନିଟି ତଳି ଅଳ୍ପ ଗଭୀରରେ ସିଧା ଭାବେ ଧାଡ଼ି କରି ରୋପଣ କରନ୍ତୁ କିନ୍ତୁ ଶଙ୍କର ଜାତୀୟ ଧାନରେ ବୁଦା ପ୍ରତି ଏକରୁ ଦୁଇଟି ତଳି ରୋପଣ କରିବେ ମୁଖ୍ୟ ଜମିରେ ରୋଇବା କାମ ସରିବା ପରେ ଜମିରେ ଘାସ ନିୟନ୍ତ୍ରଣ କରିବା ପାଇଁ ବଜାରରେ ମିଳୁଥିବା ଲଣ୍ଡାକ୍ସ ପାଉଡ଼ର ବା ଇରେଜ ଷ୍ଟ୍ରଙ୍ଗ୍ ଏକର ପ୍ରତି ଚାରି କେଜି ହିସାବରେ ସମାନ ପରିମାଣର ବାଲି ମିଶାଇ ପାଞ୍ଚରୁ ଦଶ ଦିନରେ ପ୍ରୟୋଗ କର